ପ୍ରଚେଷ୍ଟା ହିଁ ସଫଳତାର ଚାବିକାଠି। ଦୃଢ଼ ମନୋବଳ, ପ୍ରବଳ ଇଚ୍ଛାଶକ୍ତି ଆଗରେ ହାର ମାନିଥାଏ ସମୟ। ଏହାକୁ ସଫଳ କରି ଦେଖାଇଛନ୍ତି ଗଞ୍ଜାମ ଶେରଗଡ଼ ନରେନ୍ଦ୍ରପୁର ଗ୍ରାମର ଗଦାଧର ସାହୁ। ଟ୍ରେନ୍ ଦୁର୍ଘଟଣାରେ ନିଜର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବେ କଟିଯାଇଥିଲେ ମଧ୍ୟ ହାର ମାନିନାହାନ୍ତି ଗଦାଧର। ଗଞ୍ଜାମର ଏହି ଯୁବ ପ୍ରତିଭା ଦିବ୍ୟାଙ୍ଗ ହେଲେ ବି ବଡି ବିଲ୍ଡର ପ୍ରତି ଅହେତୁକ ଦୁର୍ବଳତା ପହଞ୍ଚାଇ ପାରିଛି ସଫଳତାର ଶୀର୍ଷରେ। ସୁନ୍ଦର ସ୍ୱାସ୍ଥ୍ୟ ସଙ୍ଗକୁ ମନରେ ଥିବା ଗଭୀର ଇଚ୍ଛାଶକ୍ତି ଗଦାଧରଙ୍କ ମନରେ ନୂତନ ଆଶା ସଞ୍ଚାର କରିବା ସହ ଆଗକୁ ରାଜ୍ୟ ପାଇଁ ଗୌରବ ଆଣିବା ନିମନ୍ତେ ଇଚ୍ଛା ପ୍ରକାଶ କରିଛନ୍ତି। ବଡି ବିଲ୍ଡର କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ଆର୍ଥିକ ଦୁର୍ବଳତା ବାଧକ ସାଧୁଥିବା ସମୟରେ ଆନୁଷ୍ଠାନିକ ବ୍ୟବସ୍ଥା ଯଦି ସରକାର ଯୋଗାଇ ଦିଅନ୍ତି ତାହେଲେ ଏହି ବିରଳ ପ୍ରତିଭା ରାଜ୍ୟ ପାଇଁ ଗୌରବ ଆଣିପାରିବ ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମ ଦିଅର ନାଁ ଗଦାଧର ସାହୁ, ଆମର ନରେନ୍ଦ୍ରପୁର। ଆମ ଦିଅର ଯାଇଥିଲେ ସୁରତ, ଆସିଲା ବେଳକୁ ଗାଡ଼ି ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ତାଙ୍କ ଗୋଡ଼ ଯୋଡ଼ିଏ ହରାଇଦେଲେ। ଆଉ ତଥାପି ଆସିକିରି ହେଲେ ତାଙ୍କେ ବହୁତ ଚେଷ୍ଟା କରିକିରି ଜିଙ୍କି ଯାଉଛନ୍ତି, ଦୁଇ ଟାଇମ୍ ଜିଙ୍କରୁ ଆସିକିରି ଦୋକାନରେ ବି ରହୁଛନ୍ତି। ଆଉ ଟିକେ ଚଳିଆଟା ଟିକେ ତକିଲି ବି ତାଙ୍କ ଚଳତାରେ ଆମେ ଚଳୁଛୁ। ଆଉ ଭଗବାନର ଇଚ୍ଛା ତାକେ କ'ଣ କରିପାରିବେ, ଆଉ ବହୁତ ଚେଷ୍ଟା କରୁଛୁ ନବୀନ ବାବୁ ଆମକୁ କ'ଣ ସାହାଯ୍ୟ ଟିକେ କରିବେ ବୋଲି। ଆଉ ଜିମ୍ରେ ବି ହେଲେ ତାକେ ବହୁତ ମେଡ଼ାଲ୍ ମିଳିଛି, ତାକେ ବହୁତ ଏଟା କରୁଛନ୍ତି। ଆଉ ଯାହା କରିବେ ନବୀନ ବାବୁ ଯାହା ଦେବା କଥା ତାକେ ଦେବେ, ସାହାଯ୍ୟ ଯାହା କରିବା କଥା ତାକେ କରିବେ। ଆଉ ନାଇଁ, ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳିନି, ଆଉ ଏବେ ଚେଷ୍ଟା କରୁଛୁ ମିଳିବ ବୋଲି। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।